ସୁପ୍ରଭାତମ୍, ନମୋ ନମଃ। ପିଲାମାନେ, ଆମେ ଆଜି ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିର, ଗଣିତ ବହିର ଆମେ ଆଜି ମୁଦ୍ରା ପରିଚୟ ବିଷୟ ପଢ଼ିବା। ମୁଦ୍ରା ପରିଚୟ ପଢ଼ିବା ପୂର୍ବରୁ ଦେଖିବା, ଆମେ ପ୍ରଥମେ ପଢ଼ିଛେ, ଗତ କଳାଂଶରେ ବି କିଛି ପଢ଼ିଛେ। ଆଜି ଆମେ ଟଙ୍କାକୁ କିପରି ଭାବେ ପଇସାରେ ପରିଣତ କରାଯାଏ ଦେଖିବା। ତାହେଲେ ଟଙ୍କାକୁ, 1 ଟଙ୍କା ଆମେ ଜାଣିଛେ, 1 ଟଙ୍କା କେତେ ପଇସା? 100 ପଇସା। 1 ଟଙ୍କା 100 ପଇସା ବା 100 ପଇସା। ସେହିପରି 2 ଟଙ୍କା କେତେ ହେବ? 2 ଟଙ୍କା ଦୁଇ, 100 ଗୁଣନ 2, 200 ପଇସା। ସେମିତି 3 ଟଙ୍କା, 100 ଗୁଣନ 3, 300 ପଇସା। 4 ଟଙ୍କା, 100 ଗୁଣନ 4, 4 ଟଙ୍କା ପଇସା। ଏହିପରି ତାହେଲେ ଆମେ ଟଙ୍କାକୁ ପଇସାରେ ପରିଣତ କଲେ। ସେହିପରି ପଇସାକୁ ଯେତେବେଳେ ଆମେ ଟଙ୍କାରେ ପରିଣତ କରିବା, ତାହେଲେ 100 ପଇସା ସମାନ 1 ଟଙ୍କା ଲେଖିବା। 100 ପଇସା ସମାନ 1 ଟଙ୍କା। ସେହିପରି 200 ପଇସା, 200କୁ ଆମେ 100ରେ ଭାଗ କରିବା ହେଲେ କେତେ ହେବ? 2 ଟଙ୍କା। 300 ପଇସା ହେଲେ 300 ହରଣ 100 ମାନେ 3 ଟଙ୍କା। 400 ପଇସାକୁ 400 ହରଣ 100 ମାନେ 4 ଟଙ୍କା। ଏମିତି 500 ପଇସାକୁ 500 ହରଣ 100 ମାନେ 5 ଟଙ୍କା। ଏହିପରି ଆମେ ଟଙ୍କାକୁ ପଇସାରେ ପରିଣତ କରିବା, ପୁଣି ପଇସାକୁ ଟଙ୍କାରେ ପରିଣତ କରିବା। ତାର ଅଭ୍ୟାସ କାର୍ଯ୍ୟ 1ରୁ 5 ନମ୍ବର ଯାଏଁ କରିଥିଲେ। ଆମେ ଆଜି 6 ନମ୍ବର କରିବା। ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ ଅଛି, କେତୋଟି 1 ପଇସା ହେଲେ 2 ଟଙ୍କା ହେବ? ତାହେଲେ ଆମେ ଜାଣିଛେ 2 ଟଙ୍କା ଯେ କେତେ ପଇସା? 200 ପଇସା। ତାହେଲେ 2 ଟଙ୍କାରେ କେତୋଟି 1 ପଇସା ହେବ? 200 ପଇସାକୁ, 2 ଟଙ୍କା 200 ପଇସା, 200 ପଇସାରେ କେତୋଟି 1 ପଇସା ହେବ? ତାହେଲେ 200କୁ ଆମେ ଯଦି 1ରେ ଭାଗ କରିବା, ତାହେଲେ ସେଇ 200 ହେବ। ତାହେଲେ 200ଟି 1 ପଇସା ହେଲେ 2 ଟଙ୍କା ହେବ। ସେହିପରି 7 ନମ୍ବର ପ୍ରଶ୍ନ ଅଛି, ଦେଖିବା, କେତୋଟି 50 ପଇସା ହେଲେ 2 ଟଙ୍କା ହେବ? ତାହେଲେ ଆମର ପ୍ରଶ୍ନ ଭଲକି ଦେଖିବା, କେତୋଟି 50 ପଇସା ହେଲେ 2 ଟଙ୍କା ହେବ? ତାହେଲେ 2 ଟଙ୍କା ଆମେ ସମସ୍ତେ ଜାଣିଛେ, 2 ଟଙ୍କା 200 ପଇସା। ତାହେଲେ ଯେହେତୁ କେତୋଟି 50 ପଇସା ପଚାରିଛି, ଆମେ 200କୁ 50ରେ ଭାଗ କରିଦେଲେ ହେବ କେତେ? 4। ତାହେଲେ ଚାରୋଟି 50 ପଇସା ହେଲେ 2 ଟଙ୍କା ହେବ। କିମ୍ବା ଆଉ କ'ଣ କରିବା? ତାହେଲେ 1 ଟଙ୍କାରେ ଆମେ କେତୋଟି 50 ପଇସା ପାଇବା? ଦୁଇଟି 50 ପଇସା ପାଇବା, ନୁହେଁ? 1 ଟଙ୍କାରେ ଆମେ ଦୁଇଟି 50 ପଇସା ପାଇବା। ତାହେଲେ ସେହିପରି 2 ଟଙ୍କାରେ କେତୋଟି 50 ପାଇବା? 50 ପଇସା ପାଇବା। ଦୁଇକି ଦୁଇରେ ଗୁଣିଦେଲେ କେତେ ହେବ? 4। ଆମେ ଏମିତି କରିପାରିବା, ଏମିତି ବି କରିପାରିବା। କିନ୍ତୁ ଏମିତି ଆମେ କଲେ ଆମେ ମନେ ରଖିବା 1 ଟଙ୍କାରେ କେତୋଟି 50 ପଇସା ହେବ, 1 ଟଙ୍କାରେ କେତୋଟି 25 ପଇସା ହେବ, 1 ଟଙ୍କାରେ କେତୋଟି 20 ପଇସା ହେବ। ଏଗୁଡ଼ାକ ଆମେ ମନେ ରଖିବା, ଯେଉଁଟାକି ଆମକୁ ଗଣିତ କରିବାରେ ସୁବିଧା ହେବ। ସେହିପରି କେତୋଟି, 8 ନମ୍ବର ପ୍ରଶ୍ନ ଅଛି, କେତୋଟି 25 ପଇସା ହେଲେ 2 ଟଙ୍କା ହେବ? ତାହେଲେ 2 ଟଙ୍କା ଆମେ ଜାଣିଲେ 200 ପଇସା। 200କୁ ଯଦି ଆମେ ପଇସାରେ ପରିଣତ କରିକି ଆମେ ପଇସାରେ ହରିବା, ତାହେଲେ 200 ପଇସାକୁ ଆମେ ଯଦି 25 ପଇସାରେ ହରିବା କେତେ ହେବ? ଭାଗକ୍ରିୟା 8 ହେବ, ଭାଗଫଳ 8 ହେବ। ତାହେଲେ ଆଠଟି 25 ପଇସା ହେଲେ 2 ଟଙ୍କା ହେବ। ତାହେଲେ ସେହିପରି 9 ନମ୍ବର ପ୍ରଶ୍ନ ଅଛି, ଦେଖିବା, କେତୋଟି 20 ପଇସା ହେଲେ 2 ଟଙ୍କା ହେବ? ସେଇ ଯେମିତି ଆମେ କରି ଆସିଲେ, 2 ଟଙ୍କା 200 ପଇସା, 200 ପଇସାକୁ 20ରେ, 20 ପଇସାରେ ଆମେ ଭାଗ କରିବା। ତାହେଲେ 200କୁ 20ରେ ହେଲେ କେତେ ହେଲା? 10 ହେଲା। ତାହେଲେ 10ଟି 20 ପଇସା ହେଲେ 2 ଟଙ୍କା ହେବ। ଏମିତି ପ୍ରଶ୍ନ ଅଛି, କେତୋଟି 10 ପଇସା ହେଲେ 2 ଟଙ୍କା ହେବ? ତାହେଲେ 2 ଟଙ୍କା 200 ପଇସା। ଏଇ 200 ପଇସାକୁ ଆମେ ପଇସାକୁ ପଇସାରେ ଭାଗ କରିବା। ତାହେଲେ 200କୁ 10ରେ ହେଲେ 20। ତାହେଲେ ଉତ୍ତର ଆମର 20ଟି 10 ପଇସା ହେଲେ 2 ଟଙ୍କା ହେବ। ସେହିପରି 11 ନମ୍ବର ପ୍ରଶ୍ନ ଅଛି, କେତୋଟି 5 ପଇସା ହେଲେ 2 ଟଙ୍କା ହେବ? ତାହେଲେ 2 ଟଙ୍କା ଆମେ ଜାଣିଲେ କେତେ ପଇସା? 200 ପଇସା। 200କୁ ଆମେ 5, 200 ପଇସାକୁ 5 ପଇସାରେ ଭାଗ କରିବା। ତାହେଲେ ଭାଗ କ୍ରିୟା କେତେ ହେଲା ଆମର? 40। ତାହେଲେ 40ଟି 5 ପଇସା ହେଲେ 2 ଟଙ୍କା ହେବ। ହେଲେ ଏଇ ଅଭ୍ୟାସର ଏଇ ଗଣିତ ଗୁଡ଼ିକ ନିଜ ଖାତାରେ କରିଦେବା।